हाय संग माने आज हम आलोचना करिबा तुमर संग माने द पोर्ट्रेट ऑफ ए लेडी चैप्टर जोटा छै बहुत बढ़िया चैप्टर टिए यूनिट 1 आलोचना करि सर्छ जदि कोनोसे स्टूडेंट देखिना हो कोनोसे मो संग माने देखिना ताले लिंक मिलि जइबो डिस्क्रिप्शन बॉक्स रे आइ हम आलोचना करि सर्छ संपूर्ण रूप रे मो डिस्कशन करि सर्छ 1 बाय 1 बिट बाय बिट आज आलोचना करिबा यूनिट 2 संग माने कॉपी पेन संग नै कि चला मो सबोल पई कहि छी मो क्लास सेत बले करो कॉपी पेन संग रे नै कि हि आसीबा ओके जहाँ भी कष्टब्द कह भी तार कष्टब्द आम आनालीसीस करवा तो मैंने कॉपी पेन नोट कर चल आलोचना करवा आस देख सक मैंने कौन लिखा प्रथम देखा वार्म अप देखने ग्रांड मदर्स वेयर जेनेली आफेक्शनेट ये कौन कहु ना जेजेमा गुड़िक मैंने कह जेजेमा गुड़िक तो कह भल लगुन शुणापे कि समस्त जेजेमा जहाँ जेजेमा अच्छा बेलक मोर सरला कथा ସାଙ୍ଗ ମାନେ ସମସ୍ତେ ଏକ ଜେଜେମା କେୟାର ମାନେ କେୟାରିଂ ହୋଇଥାନ୍ତି ଆମେ କହିପାରିବା ଯତ୍ନଶୀଳ ହୋଇଥାନ୍ତି ପ୍ରୋଟେକ୍ଟିଭ ସୁରକ୍ଷା ଦେଇଥାନ୍ତି ସେତେବେଳେ ପାଇଁ ଯଦି ଆମେ କୌଣସି ଭୁଲ କାମ କରୁଛେ କୌଣସି ଏମିତି ଭୁଲ କାମ ଯାହା ଛୋଟ ମାନେ ଆମକୁ ଲାଗିଯିବ କିଛି ହାତରେ ଖଣ୍ଡିଆ ହୋଇଯିବ କ୍ଷତ ହୋଇଯିବ ସେ ସବୁ ଆମକୁ ସବୁବେଳେ ପାଇଁ ପ୍ରୋଟେକ୍ଟ କରନ୍ତି ସୁରକ୍ଷା ଦେଇଥାନ୍ତି ଆଣ୍ଡ କେୟାରିଂ ଏବଂ ଯତ୍ନଶୀଳ ମଧ୍ୟ ହୋଇଥାନ୍ତି ରିଡ୍ ଦ ଫଲୋଇଂ ୟୁନିଟ୍ ଅଫ୍ ଦ ଟେକ୍ସଟ ଚାଲନ୍ତୁ ଆମେ ଏଇ ୟୁନିଟ୍ର ଟେକ୍ସଟକୁ ପଢ଼ିବା ୟୁନିଟ୍ ଡବଲ୍ ଆଇ ପଢ଼ିବା ଆଣ୍ଡ ନୋଟ୍ ଏବଂ ନୋଟ୍ କରିବା ମନେ ରଖିବା ଜାଣିବାକୁ ପାଇବା ଦି ରାଇଟର୍ସ ଗ୍ରାଣ୍ଡ ମଦର୍ ଲୁକ୍ ଡକ୍ଟର ମିଟ ଲୁକ୍ ଡକ୍ଟର କ'ଣ କରିବା କ'ଣ କରିବା ଲୁକ୍ ଡକ୍ଟର ବି କେମିତି ତା'ର ଲାଳିତ ପାଳିତ କରୁଥିଲେ ଯତ୍ନ ନେଉଥିଲେ ଓକେ ଦି ରାଇଟର୍ସ ଗ୍ରାଣ୍ଡ ମଦର ଲୁକ୍ ଡକ୍ଟର ହିମ୍ ଇନ୍ ଦର୍ ଭିଲେଜ୍ ଡ୍ୟୁରିଂ ହିଜ୍ ଚାଇଲ୍ଡହୁଡ୍ କିପରି ଭାବରେ ଲେଖକଙ୍କର ଜେଜେମା ତାଙ୍କ ଗ୍ରାମର ଯେତେବେଳେ ଗ୍ରାମର ରହୁଥିଲେ କିଏ ସେ ଲେଖକ ସେଥିରେ କ'ଣ କରୁଥିଲେ ତାଙ୍କର କେଉଁଭଳି ଭାବରେ ଲାଳନ ପାଳନ କରୁଥିଲେ ଆମେ ତ ଦେଖିବାକୁ ବର୍ତ୍ତମାନ କ'ଣ ଯିବା ପଢ଼ିବାକୁ ଯିବା ଜାଣିବାକୁ ପାଇବା ତାହେଲେ ସାଙ୍ଗମାନେ ଦେଖିବା ଦେଖ ମାଇ ଗ୍ରାଣ୍ଡ ମଦର ଆଣ୍ଡ ଆଇ ୱେଆର୍ ଗୁଡ଼୍ ଫ୍ରେଣ୍ଡସ୍ ସେଠି ଲେଖକ କ'ଣ କହୁଛନ୍ତି ମୋ ଜେଜେମା ଏବଂ ମୁଁ କ'ଣ ବହୁତ ଭଲ ସାଙ୍ଗ ଥିଲୁ ବହୁତ ଭଲ ବନ୍ଧୁତ୍ୱ ମଧ୍ୟ ଆମ ମଧ୍ୟରେ ଥିଲା କାହା ମଧ୍ୟରେ ଜେଜେମା ଏବଂ ଲେଖକଙ୍କ ମଧ୍ୟରେ ଖୁସବନ୍ତ ସିଂଙ୍କ ମଧ୍ୟରେ ବହୁତ ବଡ଼ ସାଙ୍ଗମାନେ ମାଇ ପ୍ୟାରେଣ୍ଟସ୍ ଲେଫ୍ଟ ମି ୱିଥ୍ ହର୍ ହ୍ୱେନ୍ ଦେ ୱାଣ୍ଟ ଟୁ ଲାଇଭ୍ ଇନ୍ ଦ ସିଟି କ'ଣ ହେଲା ନା ମାଇ ପ୍ୟାରେଣ୍ଟସ୍ କହିଲେ ଏଠି ଲେଖକ କହୁଛନ୍ତି ମୋ ପିତାମାତା ମାନେ ମୋ ଅଭିଭାବକ ଯିଏ ଥିଲେ ସେ ମୋତେ ଛାଡ଼ି ଚାଲିଗଲେ କାହା ସହିତ ମି ୱିଥ୍ ହର୍ ମାନେ ଠିକ୍ ହର୍ କିଏ ସେ ନା ଜେଜେମାଙ୍କ ସହିତ ଜେଜେମାଙ୍କ ସହିତ କିଏ ଛାଡ଼ିଦେଇ ପଳାଇଗଲେ ନା ତାଙ୍କ ପିତାମାତା ଲେଖକଙ୍କ ପିତାମାତା କ'ଣ ପାଇଁ ନା ଯେତେବେଳେ ସେ ସହରକୁ ଗଲେ ରହିବା ପାଇଁ କିଏ ସେ ଲେଖକଙ୍କର ଅଭିଭାବକ ଆଣ୍ଡ ୱି ୱେର୍ କନଷ୍ଟାଣ୍ଟଲି ଟୁଗେଦର ବଢ଼ିଆ ୱାର୍ଡ଼ଟେ ଦେଖିବା ବର୍ତ୍ତମାନ ୱାର୍ଡ଼ ଆନାଲିସିସ୍ କରେ କନଷ୍ଟାଣ୍ଟଲି ସାଙ୍ଗମାନେ ଗୋଟେ ବଢ଼ିଆ ୱାର୍ଡ଼ଟିଏ କନଷ୍ଟାଣ୍ଟଲି ଯଦି ସିନୋନିମ୍ ଦେଖିବା କନଷ୍ଟାଣ୍ଟଲି ହେଉଛି କ'ଣ ମାନେ ସବୁବେଳ ପାଇଁ ବା ସବୁ ସମୟରେ ଆମେ ସିନୋନିମ୍ କହିପାରିବା ଅଲୱେଜ୍ ଫର୍ ଏଭର୍ ଯଦି ଆଣ୍ଟୋନମି କହିବା ଆଣ୍ଟୋନମି ସାଙ୍ଗେ ଲେଖିପାରିବ ଲାଇକ୍ ଭେରିଏବୁଲ୍ ଆମର କହିପାରିବା ଅନଷ୍ଟେବୁଲ୍ ଏସବୁ ହେଉଛି କ'ଣ କନଷ୍ଟାଣ୍ଟଲ ସିନୋନିମ୍ ଆଣ୍ଟୋନମି ମନେ ରଖିବ ସିନୋନିମ୍ ହେଉଛି ସମର୍ଥବୋଧକ ଶବ୍ଦ ଆଣ୍ଟୋନମି ହେଉଛି କ'ଣ ବିପରୀତବୋଧକ ଶବ୍ଦ ତ କନଷ୍ଟାଣ୍ଟ ଟୁଗେଦର କହିଲେ କ'ଣ ଯେତେବେଳେ ସେ ଛାଡ଼ିକି ଚାଲିଗଲେ କିଏ ସେ ଲେଖକଙ୍କ ଫାଦର୍ ଏବଂ ମଦର୍ ଲେଖକ କ'ଣ କଲେ କାହା ପାଖରେ ରହିଲେ କନଷ୍ଟାଣ୍ଟଲି ଜେଜେମାଙ୍କ ପାଖରେ କ'ଣ ହେଲା ନା ସି ୟୁଜ୍ ଟୁ ୱେକ୍ ମି ଅପ୍ ଇନ୍ ଦ ମର୍ଣ୍ଣିଙ୍ଗ ୟୁଜ୍ ଟୁ ହେଉଛି କ'ଣ ଅତୀତରେ କୌଣସି କାମ ଅଭ୍ୟାସଗତ ହିସାବରେ ହେଇଥିବ ୟୁଜ୍ ଟୁ ଦର୍ଶାଇବ ଇଏ ହେଉଛି ଆଜି କ'ଣ ଆଡ଼ଭର୍ବ ଟାଇମ୍ ଆମେ ବୁଝିବା ସେ ଗ୍ରାମର ସେକ୍ସନ୍ରେ କିଛି ପ୍ରୋବ୍ଲେମ୍ ନାହିଁ କ'ଣ ହେଉଛି ନା ଏଠି ଲେଖକ କହୁଛନ୍ତି ମାନେ ଜେଜେମା ମୋତେ ପ୍ରତିଦିନ ସକାଳୁ ଉଠାନ୍ତି ୱେକ୍ ମି ଅପ୍ କହିଲେ ସକାଳୁ ମର୍ଣ୍ଣିଂରେ ଉଠାନ୍ତି ଆଣ୍ଡ ଗେଟ୍ ମି ରେଡ଼ି ଫର୍ ସ୍କୁଲ୍ ଏବଂ ମୋତେ କ'ଣ ସ୍କୁଲ୍ ପାଇଁ ପ୍ରସ୍ତୁତ କରନ୍ତି ସି ସେଡ୍ ହର୍ ମର୍ଣ୍ଣିଂ ପ୍ରେୟାର୍ ଇନ୍ ଏ ମୋନୋଟୋନିୟସ୍ ସିଙ୍ଗ ସଙ୍ଗ ହ୍ୱାଇଲ୍ ସି ବାଥ୍ ରାସା ବଢ଼ିଆ କଥା ଲାଇନ୍ଟି ଦେଖିବା କ'ଣ ନା ସି ସେଡ୍ ହର୍ ମର୍ଣ୍ଣିଂ ପ୍ରେୟାର୍ ତାଙ୍କର ଯେଉଁ ସକାଳ ଯେଉଁ ପ୍ରାର୍ଥନା ସେ କ'ଣ କହନ୍ତି ଇନ୍ ଏ ମୋନୋଟୋନିୟସ୍ ସିଙ୍ଗ ସଙ୍ଗ ମୋନୋଟୋନିୟସ୍ କହିଲେ ସାଙ୍ଗମାନେ ଗୋଟେ ଆମର ବହୁତ ଖରାପ ମାନେ ଇଏ ଗୋଟିଏ ନେଗେଟିଭ୍ ମାନେ କହିଲେ ବୋରିଂ ମୋନୋଟୋନିୟସ୍ କହିଲେ ସାଙ୍ଗମାନେ କ'ଣ ବୋରିଂ ମାନେ ବିରକ୍ତି କର ମୋନୋଟୋନିୟସ୍ ସହିତ ବିରକ୍ତି କର ସିନୋନିମ୍ ହେଉଛି କ'ଣ ବୋରିଂ କହିପାରିବା ଆମେ ଏମିତି ତାର ଯଦି ଆଣ୍ଟୋନିମ୍ ଦେଖିବା ବିପରୀତ କ'ଣ ହେଉଛି କ'ଣ ଏନ୍ଜୟବୁଲ୍ ଏକ୍ସାଇଟିଂ ହେଉଛି ତାର କ'ଣ ବିପରୀତ ଶବ୍ଦ କିନ୍ତୁ ସମର୍ଥବୋଧ ଶବ୍ଦ ବୋରିଂ ହୋଇପାରିବ ଆଉ ଡ୍ରୋନିଂ ହୋଇପାରିବ ଲାଇକ୍ ଡଲ୍ ମଧ୍ୟ ହୋଇପାରିବ ଯେଉଁଟା ତୁମକୁ ଶୁଣିବାକୁ ଭଲ ଲାଗେନି ବା ତୁମେ ଯାହା ତୁମେ ଏନ୍ଜୟ କର ନାହିଁ ତାକୁ ଆମେ ମୋନୋଟୋନିୟସ୍ କହିଥାଉ ଲେଖକ କହିବା କଥା ସିଏ ସେଡ଼୍ ସେ ତାଙ୍କର ଯେଉଁ ସକାଳୁ ଯେଉଁ ପ୍ରାର୍ଥନାକୁ କେଉଁ ଭାବରେ ଗାଉଥିଲେ ଗୋଟେ ମୋନୋଟୋନିୟସ୍ ସିଙ୍ଗ ସଙ୍ଗ ମାନେ ସକାଳୁ ସେମିତି ଗୁଣୁଗୁଣୁ ଗୁଣୁ ସେ ଗାଆନ୍ତି ହ୍ୱାଇଲ୍ ସି ବାଥ୍ ଯେତେବେଳେ ମୋତେ ଗାଧେଇ ଦେଉଥିଲେ ଆଣ୍ଡ ଡ୍ରେସ୍ଡ ମି ମୋତେ ପୋଷାକ ପରିଧାନ କରାଉଥିଲେ ଇନ୍ ଦ ହୋପ୍ ଦ୍ୟାଟ୍ ଆଇ ଉଡ୍ ଲିସିନ୍ ଆଣ୍ଡ ଗେଟ୍ ଟୁ ନୋ ଇଟ୍ ବାଇ ହାର୍ଟ ଏଠି କ'ଣ ହେଲା ଲେଖକଙ୍କ କହିବା କଥା କ'ଣ ନା ସିଏ ମୋତେ ଗାଧେଇ ଦେବା ଭିତରେ କିମ୍ବା ପୋଷାକ ପରିଧାନ କରିବା ଭିତରେ ସେ ମାନେ ଯେଉଁ ସଙ୍ଗୀତଟି ମର୍ଣ୍ଣିଂ ଯେଉଁ ପ୍ରେୟାର୍ଟି ଥିଲା ପ୍ରାର୍ଥନାଟି ସେ ଗାଉଥିଲେ କ'ଣ ପାଇଁ ତାଙ୍କର ଇଚ୍ଛା ଥିଲା କ'ଣ ସେ ସେତେବେଳେ ତାଙ୍କର ଆଶା ଥିଲା କ'ଣ ଇନ୍ ଦି ହୋପ୍ ଦ୍ୟାଟ୍ ଆଇ ୱୁଡ୍ ଲ ଆଇ ୱୁଡ୍ ଲିସିନ୍ ମୁଁ ଶୁଣିବି ଆଣ୍ଡ ଗେଟ୍ ଟୁ ନୋ ଇଟ୍ ବାଇ ହାର୍ଟ ଏବେ ମୁଁ କ'ଣ
ତାକୁ ହୃଦୟ ସହିତ ଶିଖିବାକୁ ଆଗ୍ରହ କରିବି ବୋଲି ଏଠି କ'ଣ ଆଶା ଥିଲା କାହାର ଜେଜେମାଙ୍କର, ସେଥିପାଇଁ ସେ ଗାଉଥିଲେ। ଆଇ ଲିସିନ୍, ମୁଁ ଶୁଣୁଥିଲି। ବିକଜ୍, କାରଣ ଆଇ ଲଭ୍ ହର୍ ଭଏସ୍, ମୁଁ ଶୁଣୁଥିଲି। କ'ଣ ପାଇଁ? ଶିଖିବା ପାଇଁ ନୁହଁ, ମୁଁ ଶୁଣୁଥିଲି। କ'ଣ ପାଇଁ ନା ମୋତେ ତାଙ୍କର ସ୍ୱର ଭଲ ଲାଗୁଥିଲା। ବଟ୍ ନେଭର୍ ବଦର୍ ଟୁ ଲର୍ଣ୍ଣ, ବଦର୍ କହିଲେ ସାଙ୍ଗମାନେ ବଡ଼ ଗୋଟିଏ ବିଚଳିତ ହେବା। ବଦର ସିନୋନ ମନେ ରଖିବ, କ'ଣ ହେବା? ବିଚଳିତ ହେବା, ଓକେ, ମାନେ ଡିଷ୍ଟର୍ବ ହେବା। ଆଚ୍ଛା ସାଙ୍ଗମାନେ, ବଦର ସେମାନେ ବିଚଳିତ ହେବା, ଡିଷ୍ଟର୍ବ ହେବା, ମାନେ ସେ ମୋତେ ବିଚଳିତ କରାଉଥିଲେ। ମାନେ ମୁଁ କେବେ ବି ସେ ଗୀତ ଶୁଣିବା ପାଇଁ କ'ଣ କେବେ ବି ଇଏ କରିନି, ମାନେ ଆଗ୍ରହ ଦେଖେନି ଏଠି। ବଟ୍ ନେଭର୍ ବଦର୍ ଟୁ ଲର୍ଣ୍ଣ ଇଟ୍, ମୁଁ କେବେ ବି ମାନେ ବିଚଳିତ ହୋଇନି ବା ତରବରିଆ ହୋଇନି ଯେ ସେ ଶିଖି ବେଲି। ଦେନ୍ ସି ଉଡ୍ ଫେସ୍ ମି ୱୁଡେନ୍ ସ୍ଲେଟ୍ ହୁଇ ସି ହାଡ଼୍ ଅଲରେଡ଼ି ୱାଷ୍ଟ। ତାପରେ ସେ କ'ଣ ଫେସ୍ କଲେ? ସର୍ଚ୍ଚ କରିବା, ଖୋଜିବା। ସେ କ'ଣ କଲେ? ଦେନ୍ ସି ଉଡ୍ ଫେସ୍ ମାଇ ୱୁଡେନ୍ ସ୍ଲେଟ୍, ମୋର ଯେଉଁ କାଠ ତିଆରି ଯେଉଁ ସିଲଟି ଖୋଜିବାକୁ ଆରମ୍ଭ କରନ୍ତି। ହୁଇ ସି ହାଡ଼୍ ଅଲରେଡ଼ି ୱାଷ୍ଟ ଆଣ୍ଡ ପ୍ଲାଷ୍ଟର୍ଡ଼ ହୋଇଥିବା ୟେଲୋ ଚକ୍, ଯାହାକୁ ସେ ଅଲରେଡ଼ି କ'ଣ ଆଗରୁ ୟେଲୋ ଚକ୍ କହିଲେ ଆମର ଗୋଟିଏ ଅଛି ହଳଦିଆ ରଙ୍ଗର ଚକ୍, ସେ ଯେଉଁ ସଫା କରିକି ପରିଷ୍କାର କରି ଲଗେଇକି ଶୁଖେଇଥାନ୍ତି କେଉଁଠି ଖରାରେ, ସେଟା ଖୋଜିବାକୁ ଆରମ୍ଭ କରିଦେ। ତାପରେ କ'ଣ କରନ୍ତି? ଏ ଟିନି ଏୟର ଦାନ୍ ଇଙ୍କ ପଟର, ସେ କହିଲେ ମାଟି କାଳି ଗୋଟେ ଏତନ ଇଙ୍କ ପଟେ କହିଲେ ମାଟି ଦୁଆତର ଗୋଟେ କ'ଣ କାଳି ଦୁଆତର ଗୋଟେ ଖୋଜବିଦ୍ୟ ବାହାର କରନ୍ତି। ଆଣ୍ଡ ରିଡ୍ ପେନ୍ ଏବଂ କାଠି କଲମଟିଏ, ଟାଏ ଦେମ୍ ଅଲ୍ ଇନ୍ ଏ ବଣ୍ଡଲ, ତ ଗୋଟିଏ ବଣ୍ଡଲରେ ବାନ୍ଧି ଦିଅନ୍ତି। ଆଣ୍ଡ ହ୍ୟାଣ୍ଡ ଟୁ ମି, ମୋତେ ଧରେଇ ଦିଅନ୍ତି। ଆଫ୍ଟର୍ ଏ ବ୍ରେକ୍ଫାଷ୍ଟ ଅଫ୍ ଅ ଥିକ୍ ଷ୍ଟେଲ୍ ଚପାତି, ଷ୍ଟେଲ୍ ଚପାତି ସାଙ୍ଗମାନେ କହିଲେ ବାସି, ଖରାପ ଜିନିଷ। ଆଫ୍ଟର୍ ବ୍ରେକ୍ଫାଷ୍ଟ, ଜଳଖିଆ ଖାଇସାରିଲା ପରେ ଏ ଥିକ୍ କ'ଣ ଖାଉ ଆମେ ନା ଥିକ୍ ଗୋଟେ ମୋଟେଇ ମୋଟା ରଙ୍ଗର ଚପାତି, ଷ୍ଟେଲ୍ ଚପାତି ୱିଥ୍ ଏ ଲିଟିଲ୍ ବଟର, ତା ଦେହରେ ଉପରେ କ'ଣ ଟିକେ ନାକୁ ଲହୁଣୀ ପକେଇକି ଆମେ ଖାଇସାରିଲା ପରେ। ଆଣ୍ଡ ସୁଗାର ସ୍ପ୍ରେଡର୍ଣ୍ଣ, ଏବଂ ଲହୁଣୀ ସହିତ ଆମେ କ'ଣ ଟିକେ ଚିନି ପକେଇଥାଉ। ୱି ୱେଣ୍ଟ ଟୁ ସ୍କୁଲ, ଆମେ ସାଙ୍ଗ ସ୍କୁଲକୁ ଯାଉ। ସି କ୍ୟାରିଡ୍ ସେଭେରାଲ୍ ଷ୍ଟେଲ୍ ଚପାତିସ୍ ୱିଥ୍ ହର୍ ଫର୍ ଦ ଭିଲେଜ୍ ଡଗ୍ସ, ସେ କହିଲେ ଜେଜେମା କ'ଣ କରନ୍ତି? କ୍ୟାରିଡ୍ ବହନ କରିନିଅନ୍ତି ସେଭେରାଲ୍ କିଛି ଷ୍ଟେଲ୍ ଚପାତି, ବାସି ଚପାତି ୱିଥ୍ ହର୍, ତାଙ୍କ ସହିତ ନେଇକି ଯାଆନ୍ତି ଫର୍ ଦ ଭିଲେଜ୍ ଡଗ୍। କାହା ପାଇଁ? ନା ଗାଁରେ ଥିବା କୁକୁରମାନଙ୍କ ପାଇଁ, ଓକେ। ସାଙ୍ଗମାନେ ଦେଖିବା, ମାଇ ଗ୍ରାଣ୍ଡ ମଦର୍ ଅଲୱେଜ୍ ୱେଣ୍ଟ ଟୁ ସ୍କୁଲ ୱିଥ୍ ମି ବିକଜ୍ ଦି ସ୍କୁଲ ୱାଜ୍ ଆଟାଚ୍ ଟୁ ଦ ଟେମ୍ପଲ। ବଢ଼ିଆ ଲାଇନ୍ ଟିକିଏ ସାଙ୍ଗମାନେ, କ'ଣ ନା ମୋ ଜେଜେମା ସବୁବେଳେ କ'ଣ କରେ ମୋ ସହିତ ଯାଆନ୍ତି, ଅଲୱେଜ୍ କହିଲେ ସବୁବେଳେ ପାଇଁ, ୱେଣ୍ଟ ଟୁ ସ୍କୁଲ ମୋ ପାଇଁ ଯାଉଥିଲେ ସ୍କୁଲ ମୋ ସହିତ, ୱିଥ୍ ମି ବିକଜ୍, କାରଣ ସ୍କୁଲ ଆଜ୍ ଆଟାଚ୍ ଟୁ ଟେମ୍ପଲ, ସ୍କୁଲ କ'ଣ ଥିଲା ମନ୍ଦିର ସହିତ ଆଟାଚ୍ ଥିଲା। ଦି ପ୍ରିଷ୍ଟ ପ୍ରେଷ୍ଟ କଲେ ସାଙ୍ଗମାନେ, ଏଠି ପୂଜାରୀ, ଦି ପ୍ରେଷ୍ଟ ଅଫ୍ ଦ ଆଲଫାବେଟ, ସେ ସାଙ୍ଗମାନେ ଦି ପ୍ରେଷ୍ଟ ଟଟ୍ ଅଫ୍ ଦ ଆଲଫାବେଟ ଆଣ୍ଡ ଦ ମର୍ଣ୍ଣିଂ ପ୍ରେୟାର। ଆମ ସେଠି ଯେଉଁ ପୂଜାରୀ ଥିଲେ ମାନେ କ'ଣ ଯିଏ ଶିଖାଉଥିଲେ ଆମକୁ, ସେ କ'ଣ ଶିଖାନ୍ତି ଆମକୁ? ଆଲଫାବେଟ, ବର୍ଣ୍ଣମାଳା ଶିଖାଉଥିଲେ ଆଣ୍ଡ ଦ ମର୍ଣ୍ଣିଂ ପ୍ରେୟାର, ଏବଂ ସକାଳ ପ୍ରାର୍ଥନା ଶିଖାଉଥିଲେ। ହ୍ୱାଇଲ୍ ଦ ଚିଲଡ୍ରେନ୍ ସାଟ୍ ଇନ୍ ଦ ରୋଜ୍ ଇନ୍ ଦ ଆଇଦର୍ ସାଇଡ୍ ଅଫ୍ ଦ ବାରେଣ୍ଡା ସିଙ୍ଗିଂ ଦ ଆଲଫାବେଟ ଅର୍ ଦ ପ୍ରେରିନ କୋରସ୍। ସାଙ୍ଗମାନେ ବଢ଼ିଆ ଲାଇନ୍ ଟିକେ କ'ଣ? ହ୍ୱାଇଲ୍ ଦ ଚିଲଡ୍ରେନ୍ ସାଟ୍, ଯେତେବେଳେ ପିଲାମାନେ ବସୁଥିଲେ ରୋଜ୍ ଗୋଟେ ଧାଡ଼ିରେ, ଅନ୍ ଆଇଦର୍ ସାଇଡ୍ ଅଫ୍ ଦ ବାରେଣ୍ଡା ଗୋଟେ ଅଲଗା ବାରେଣ୍ଡାର ଗୋଟେ ପାଖରେ, ସିଙ୍ଗିଂ ଦ ଆଲଫାବେଟ, କ'ଣ ଗାଉଥିଲେ ନା ବର୍ଣ୍ଣମାଳା ଗାଉଥିଲେ ଅଫ୍ ଦ ପ୍ରେୟାର ଇନ୍ ଏ କୋରସ୍। ଆଚ୍ଛା କୋରସ୍ କଲେ ସାଙ୍ଗମାନେ କ'ଣ ନା ଏକ ସଙ୍ଗରେ ମିଳିତ ଭାବରେ ଗାଇବା ବା ଏକାଠି ଗାଇବା, ମାନେ ଏମିତି ଯେମିତି ଏ ଫର୍ ଆପୁଲ୍, ବି ଫର୍ ବାଟ, ଏମିତି ସାଙ୍ଗ ଆମେ ଗାଉଥିଲୁ। କ'ଣ ତ ତା'ପରେ ନା ମାଇ ଗ୍ରାଣ୍ଡ ମଦର୍ ସ୍ୟାଟ୍ ଇନ୍ସାଇଡ୍ ଇନ୍ ଦ ସ୍କ୍ରିପ୍ଚର୍ସ, ମୋ ଜେଜେମା ସ୍ୟାଟ୍ ଇନ୍ସାଇଡ୍ କହିଲେ ଭିତରେ ବସୁଥିଲେ କ'ଣ କରିବା ପାଇଁ? ରିଡ଼ିଂ ଦ ସ୍କ୍ରିପ୍ଚର୍ସ, ଧର୍ମଗ୍ରନ୍ଥଗୁଡ଼ିକ, ହୋଲି ବୁକ୍ ଯାକ ଆମେ କହୁ, ପବିତ୍ର ଗ୍ରନ୍ଥଗୁଡ଼ିକ ପଢ଼ିବା ପାଇଁ ବସୁଥିଲେ। ହ୍ୱେନ୍ ୱି ହାଡ଼୍ ବୋଥ୍ ଫିନିଶ୍, ଯେତେବେଳେ ଆମର ମୋର ଆଲଫାବେଟ୍ ଗାଇବା କିମ୍ବା ପ୍ରେୟାର ଗାଇବା ସରିଯାଉଥିଲା, ଜେଜେମାଙ୍କର ଯେତେବେଳେ କ'ଣ ଗ୍ରନ୍ଥ ବହି ପଢ଼ିବା, ଆମେ କହିବା ଧର୍ମ ବହି ପଢ଼ିବା, ପୁସ୍ତକ ପଢ଼ିବା ସରିଯାଉଥିଲା, ୱି ଉଡ୍ ୱାକ୍ ବ୍ୟାକ୍ ଟୁଗେଦର, ଆମେ ସାଙ୍ଗ ହୋଇ କ'ଣ କରୁଥିଲୁ ଘରକୁ ଫେରୁଥିଲୁ। ଦିସ୍ ଟାଇମ୍ ଦ ଭିଲେଜ୍ ଡଗ୍ସ ୱୁଡ୍ ମେଟ୍ ଅସ୍, ଏହି ସମୟରେ ଆମେ ଗାଁର ଯେଉଁ କୁକୁରମାନେ ଆମର ଗୋଟେ କରି ଭେଟଉ, କେଉଁଠି ଭେଟଉ? ଅସ୍ ଆଟ୍ ଦ ଟେମ୍ପୁଲ ଡୋର୍, ମାନେ ମନ୍ଦିରର କବାଟ ପାଖରେ ଭେଟଉ। ଦେ ଫଲୋଏଡ୍ ଅସ୍, ସେମାନେ ଆମକୁ ଅରିଷ ଅନୁସରଣ କରନ୍ତି ଟୁ ଆର୍ ହୋମ୍, କେଉଁ ଯାଏ ଆମ ଘର ଯାଏ। ଗ୍ରାଉଲିଂ, ଗ୍ରାଉଲିଂ କରି ସେମାନେ କ'ଣ ଭୁକିବା, ବାର୍କିଂ କରିବା, ବାର୍କିଂ କରି ସେମାନେ ଆମ ଅନୁସରଣ କରନ୍ତି। ଫାଇଟିଂ ୱିଥ୍ ଇଚ୍ ଅଦର୍ ଫର୍ ଦ ଚପାତିସ୍ ୱି ଥ୍ରୀ ଟୁ ଦେମ୍, ସେମାନେ କ'ଣ କରନ୍ତି? ଫାଇଟିଂ ହୁଅନ୍ତି, ମାନେ ନିଜ ନିଜ ଭିତରେ କୁକୁଡ଼ାର ମରାମରି ହୁଅନ୍ତି ଇଚ୍ ଅଦର୍, ଜଣେ ଅନ୍ୟ ସହିତ। କ'ଣ ପାଇଁ ନା ଫର୍ ଦ ଚପାତି, ଯେଉଁ ଚପାତି ପାଇଁ, ଯେଉଁ ଚପାତି କ'ଣ କରନ୍ତି? ୱିଥ୍ ଥ୍ରୀ ଦେମ୍, ଆମେ ତାଙ୍କ ପାଖକୁ ଫୋପାଡ଼ିଥାଉ, ଯେଉଁ ବାସି ଚପାତି ସାଙ୍ଗରେ ନେଇକି ଆସିଥାଉ। ତ ସାଙ୍ଗମାନେ ଏହା ଥିଲା ତୁମମାନଙ୍କର ୟୁନିଟ୍ ଡବଲ୍ ଆଇ, ଖୁବ୍ ଶୀଘ୍ର ଟ୍ରିପଲ୍ ଏ ତୁମର ଆଲୋଚନା କରିବି କାଲି କିମ୍ବା ସନ୍ଧ୍ୟା ଭିତରେ ଅପଲୋଡ଼ ହୋଇଯିବ। ତ ସାଙ୍ଗମାନେ ରିକ୍ୱେଷ୍ଟ ତୁମମାନଙ୍କୁ, ଯେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କରିଦିଅ, ଏବଂ ଗୋଟେ କଥା ଶୁଣିକି ଯାଅ ଯେ ଆମର ଆଉ ଗୋଟେ ଚ୍ୟାନେଲ୍ ସାଙ୍ଗମାନେ କ'ଣ ତା'ର ନାଁ ଅଛି ଆର୍କେ ସାର୍ ଇଂଲିଶ, ସେଥିରେ ସାଙ୍ଗମାନେ କେବଳ ଓନ୍ଲି ଇଂଲିଶ କ୍ଲାସ୍ ହିଁ କରାଯିବ, ଗ୍ରାମାର ସେକ୍ସନ୍, ଓକେ। ମୁଁ ତୁମମାନଙ୍କ ପାଇଁ ସାଙ୍ଗମାନେ ଖୁବ୍ ଶୀଘ୍ର ଏମ୍ସିକ୍ୟୁ ମଧ୍ୟ ନେଇକି ଆସୁଛି, କାରଣ ତୁମେ ଜାଣିଛ ତୁମର ସବୁ ଆଲୋଚନା କରିସାରି ତୁମର ଏକ୍ଜାମ୍ରେ କ'ଣ ଆସିବ, ତେଣୁକରି ପ୍ରିପାରେସନ୍ ହୁଅ, ତୁମର ଏକ୍ଜାମ୍ ହେବ ହିଁ ହେବ, ଓକେ। ସାଙ୍ଗମାନେ ବହୁତ ଧନ୍ୟବାଦ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବ।